ଯେଉଁମାନେ ଗାଡ଼ି ନେଇ ବାହାରକୁ ଆସୁଥିଲେ ସେମାନଙ୍କ ଠାରୁ 500 ଟଙ୍କା ଲେଖାଏଁ ବର୍ତ୍ତମାନ ଫାଇନ୍ କଟାଯାଉଛି। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟ ପଦକ୍ଷେପ। ସେକେଣ୍ଡ ରହିଛି ୟାପରେ ଗାଡ଼ି ସିଜ୍ ହେବ। ଯାହା ପୂର୍ବରୁ ଟିକେ ପୂର୍ବରୁ ଆମେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଅଛନ୍ତି, ତାଙ୍କ ସହିତ ଆମେ ଇଣ୍ଟରଭ୍ୟୁ କରିଥିଲୁ। ସେ ସୂଚନା ଦେଉଥିଲେ ୟାପରେ ଯେଉଁମାନେ ଗାଡ଼ି ଧରିକି ବାହାରକୁ ଆସିବେ ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବ। ଆଜି ପ୍ରାଥମିକ ପର୍ଯ୍ୟାୟରେ ଫାଇନ୍ ଏବଂ ସେମାନଙ୍କୁ କିଛି ସମୟ ବସାଯାଇ ଛଡ଼ାଯାଉଛି। ଆସନ୍ତାକାଲି ଠାରୁ ଗାଡ଼ି ସିଜ୍ କରାଯିବ। ତେଣୁ ଅମାନିଆ ଯେଉଁମାନେ ଏହି ବାହାରକୁ ଆସୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ନଥାଇ ବାହାରକୁ ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନର ପୋଲିସ ପଦକ୍ଷେପ ନେଉଛି। ଇଏ ହେଉଛି ତାର ତାଜା ଚିତ୍ର, ଆପଣ ଦେଖିପାରୁଥିବେ। ଯାହା ପୋଲିସ କମିଶନର ଏବଂ ଡିଜି ସୂଚନା ଦେଇଥିଲେ ଲୋକମାନଙ୍କୁ ଯେ କି ଆପଣ ବ୍ୟସ୍ତ ହେବେ ନାହିଁ, ଆପଣଙ୍କ ଚାରିପଟେ ଘରର ରହୁଥିବା ଚାରିପଟେ ୱାକେବୁଲ ଡିଷ୍ଟାନ୍ସ ଯେଉଁଠୁ ଚାଲିକି ଯାଇହେବ ସେଇଠୁ ପରିବା କିଣିବେ, ଗ୍ରୋସରୀ ଜିନିଷ କିଣିବେ, ଅତି ଗୁରୁତ୍ୱପୂର୍ଣ୍ଣ ମେଡିକାଲ କେସ୍ ହେଲେ ବାହାରକୁ ବାହାରିବେ। ଇଏ ଥିଲା ପୋଲିସ କମିଶନରଙ୍କ ନିବେଦନ। କିନ୍ତୁ ଲୋକମାନେ ବିଭିନ୍ନ ଛୋଟ କାରଣ ଥିଲେ ମଧ୍ୟ ବାହାରକୁ ପଳାଇ ଆସୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଥିବେ। କେଉଁଭଳି ଭାବେ ଲୋକମାନଙ୍କୁ ଏଠାରେ ପୋଲିସ ଅଟକ ରଖୁଛି, କାରଣ ପଚାରୁଛି, ଯଦି ସେମିତି ଗୁରୁତ୍ୱପୂର୍ଣ୍ଣ କିଛି କାରଣ ନାହିଁ ସେମାନଙ୍କ ଗାଡ଼ିକୁ ଅଟକାଯାଉଛି ଏବଂ ଫାଇନ୍ ଆଦାୟ କରାଯାଉଛି। ତାଜା ଚିତ୍ର ଆପଣ ଦେଖନ୍ତୁ, ଲୋକ ବର୍ତ୍ତମାନ 500 ଟଙ୍କା ଫାଇନ୍ ଦେବେ କାରଣ ସିଏ ଗୁରୁତ୍ୱପୂର୍ଣ୍ଣ କାରଣ ନଥାଇ ବାହାରକୁ ଆସିଥିଲେ। ଆମେ ତାକୁ ପଚାରିବା ଆପଣ କେତେ ଟଙ୍କା ଫାଇନ୍ ଦେଲେ ବର୍ତ୍ତମାନ? 500 ଟଙ୍କା। କାରଣ ମୁଁ ଗାଡ଼ି ଆଣିକି ଆସିଥିଲି ଖବରକାଗଜ ନେବା ପାଇଁ, ଆଉ ଗାଡ଼ି ଆଲାଉଡ୍ ନାହିଁ ଖବରକାଗଜ ପାଇଁ ଆପଣ ଗାଡ଼ି ନେଇକି ଆସୁଛନ୍ତି। କିନ୍ତୁ ଯେଉଁଭଳି ସଂକ୍ରମିତ ହେଉଛି ଆପଣ ଦେଖୁଥିବେ ଭୁବନେଶ୍ୱରରେ, ଆପଣ କେମିତି ଦେଖୁଛନ୍ତି? ଆପଣ ନିଜେ ଭୟଭୀତ ହେଉନାହାନ୍ତି ଯେ ଏତେ ସଂକ୍ରମିତ ବଢ଼ୁଛି ଯେଉଁଭଳି ଭାବେ ଆମେ ଘରେ ରହିବା, ଠିକ୍ ଭାବେ ବାହାରକୁ ବାହାରିବାନି, ଛୋଟ କାରଣ ଥିଲେ ଆମେ ଯିବାନି? ସଟ୍ଡାଉନ୍ ପରେ ଆମେ ଭାବିଲୁ ପେପର ଫେପର ଟିକେ ନେଇପାରିବୁ, ଆଗରୁ ଆସି ନେଉଥିଲୁ, ତେଣୁ ଷ୍ଟ୍ରିକ୍ଟ କରୁଛୁ, ଠିକ୍ ଅଛି କିଛି କଥା। ଆପଣ ଆସିବେ ନା ଆଉ କ'ଣ ଟଙ୍କା ଗୋଟେ ଶସ୍ତା ପଡ଼ିଛି? 5 ଟଙ୍କା ଫାଇନ୍ ଦେଇଛନ୍ତି, ଆଉ ସେ ବାହାରକୁ ବାହାରିବେ ନାହିଁ। ଆଜି ଫାଇନ୍ ଦେବା ପରେ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଅନ୍ୟମାନେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଅନ୍ୟମାନେ ମଧ୍ୟ ଲାଇନ୍ରେ ରହିଗଲେଣି 5 ଟଙ୍କା ଫାଇନ୍ ଦେବାକୁ। ଗାଡ଼ି ନେଇକି ବାହାରକୁ ଆସିଥିଲେ 5 ଟଙ୍କା ଫାଇନ୍ ଦେଉଛନ୍ତି। କାରଣ ହେଉଛି ଯେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କାରଣ ନାହିଁ। ଜଣେ କହୁଥିଲେ ଆମକୁ ଯେ କି ସେ ପେପର କିଣିବା ପାଇଁ ବାହାରକୁ ପଳାଇ ଆସିଥିଲେ, ପେପର କିଣିବା ତାଙ୍କର ଜରୁରୀ ପଡ଼ିଥିଲା, ଘରେ ଟିଭି ଅଛି, ଟିଭି ଦେଖିପାରିଥାନ୍ତେ ନ୍ୟୁଜ୍, କିନ୍ତୁ ପେପର କିଣିବା ପାଇଁ ବାହାରକୁ ଆସିଥିଲେ, ସେଥିପାଇଁ 5 ଟଙ୍କା ଫାଇନ୍ ଦେଲେ। ଆଉ ଜଣେ ମଧ୍ୟ 5 ଟଙ୍କା ଫାଇନ୍ ଦେଉଛନ୍ତି ଏବଂ ଗାଡ଼ି ନେଇକି ଘରକୁ ଫେରୁଛନ୍ତି। ଆଉ ଯାହା ଆମେ କଥା ହେଉଥିଲୁ ସେ ପରବର୍ତ୍ତୀ ଅବସ୍ଥାରେ ଆଉ ଆସିବେ ନାହିଁ, କାରଣ ଆସନ୍ତାକାଲି ଠାରୁ ଗାଡ଼ି ସିଜ୍ ହେଇଯିବ, ଗାଡ଼ି ଥାନାକୁ ପଳାଇବ ଏବଂ ଯାହା କେସ୍ ଅଛି କେସ୍ ମଧ୍ୟ ହେବ ଯାହା ନିୟମ ଅନୁଯାୟୀ। ଏଭଳି ନିଷ୍ପତ୍ତି କମିଶନର ପୋଲିସ ନେଇଛି, ଆପଣ ଦେଖୁଥିବେ। ଆପଣ ଯେଉଁ କହୁଥିଲେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁ ଉଦ୍ବେଗଜନକ ସ୍ଥିତି ରହିଛି, 2ଟି ଅଞ୍ଚଳ ବମିଖାଲ ଏବଂ ସୂର୍ଯ୍ୟନଗର, ଏହି ଅଞ୍ଚଳରେ ଯେଉଁ ସଂଖ୍ୟା ବଢ଼ୁଛି ଏବଂ ଯାହା ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ରହିଛି, ଏହା 2ଟି ପରିବାର ଭିତରେ ସୀମିତ ରହିଛି, ବାହାରକୁ ବିଶେଷ କିଛି ସ୍ପ୍ରେଡ୍ ହେଇନି। ତ ଏଭଳି ସ୍ଥିତି ରହିଛି, ତାକୁ ନେଇକି ଭୁବନେଶ୍ୱରର ଯେଉଁମାନେ ରହୁଛନ୍ତି ସେମାନେ ନିଜକୁ ସଜାଗ ରଖିବା ଦରକାର, ବାହାରକୁ ବାହାରିବା ଉଚିତ ନୁହଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ, ଅତି ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତାହେଲେ ଏଭଳି 5 ଟଙ୍କା ଲେଖା ଫାଇନ୍ ଦେବେ ଏବଂ ଗାଡ଼ି ଆଜି ଆପଣଙ୍କ ଗାଡ଼ି ଛାଡ଼ି ଦିଆଯାଉଛି, କିନ୍ତୁ ଆସନ୍ତାକାଲି ଠାରୁ ଏମାନଙ୍କ ଗାଡ଼ି ଆଉ ଛଡ଼ାଯିବ ନାହିଁ। ଆପଣ କେଉଁ କାରଣ ପାଇଁ ଆସିଥିଲେ ବାହାରକୁ? ପେଟ୍ରୋଲ ପକେଇଥାନ୍ତି, ପମ୍ପ ଚେକ୍ କରିକି କ୍ଷୀର ନେଇକି ଯାଇଥାନ୍ତି, ଆମ ଘର ଭିଆଇପି ଯୋଗାଇବା। କିନ୍ତୁ ଆପଣ ଗାଡ଼ି ଲକଡାଉନ ପୂର୍ବଦିନ ମୁଁ ଆସିକି କହିଥିଲେ ଆପଣ ଚାଲିକି ପଳାଇ ଆସିପାରିଥାନ୍ତେ, ସେଇଟା ନ୍ୟୁଜ୍ଟା ଦେଖୁନୁ ଆମେ ଦେଖିପାରୁନା ସବୁ ତ ବାକି ତ ସବୁ ଦେଖାଯାଇଛି, କିନ୍ତୁ ଏଇଟା ଗାଡ଼ି ନେଇ ପମ୍ପ ଦୋକାନ ଦେଖନ୍ତୁ, ପେଟ୍ରୋଲ ଦୋକାନ ଫିଟା, ଡାଲଚାଳ ଦୋକାନ ଫିଟା, କ୍ଷୀର ଦୋକାନ ଫିଟା। ଗଣମାଧ୍ୟମରୁ ତ ଲାଇଭ୍ରେ କହୁଥିଲେ ବନ୍ଦ, ସେତିକି ଆମେ ତାପରେ ଆଉ ଜାଣିପାରିଲେନି। ଆଜି ଏବେ କେତେ ଟଙ୍କା ଫାଇନ୍ ଦେବେ? 5 ଟଙ୍କା ଫାଇନ୍ ଦେବେ। ଆସନ୍ତାକାଲି ଆସିବେ ଗାଡ଼ି ନେଇକି ନା ପେଟ୍ରୋଲ ପକେଇ ଆସିପାରିବ, ଗାଡ଼ି କାହିଁ ମିଳିବ, ସାଇକେଲ ଆସିବୁ ଆଉ କ'ଣ।